ବର୍ଷର ଅପେକ୍ଷାର ହେଲା ଅନ୍ତ। ଖୋଲିଲା ରତ୍ନ ଭଣ୍ଡାର, ପ୍ରଥମ ଦ୍ୱାର ଖୋଲୁ ଖୋଲୁ ଅଚେତ ହୋଇଗଲେ ପୁରୀ ଏସ୍ପି। ଚତୁର୍ଥ ଦ୍ୱାରରେ ରହିଛି ରହସ୍ୟମୟ ରତ୍ନ ଅଳଙ୍କାର, ହେଲା ସ୍ୱପ୍ନ। ପଞ୍ଚମ ଦ୍ୱାର ଖୋଲିଲେ ମାଡ଼ି ଆସିବ ମହାପ୍ରଳୟ। ଖୋଲୁ ଖୋଲୁ ଘଟିଲା ମହା ଅଘଟଣ, ଅଚେତ ହୋଇଗଲେ ଏସ୍ପି। ଦୀର୍ଘ ବର୍ଷର ଅପେକ୍ଷାର ହେଲା ଅନ୍ତ। 46 ବର୍ଷ ପରେ ଖୋଲିଲା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଦ୍ୱାର। ରତ୍ନ ଭଣ୍ଡାର ଭିତରକୁ ଯିବା ପାଇଁ ନିର୍ଦ୍ଧାରିତ ହୋଇଥିବା 11 ଜଣ ସଦସ୍ୟ ଶୁଭ ମୁହୂର୍ତ୍ତ ଅନୁଯାୟୀ ଗୋଟାଏ 28ରେ ରତ୍ନ ଭଣ୍ଡାରର ପ୍ରଥମ ଦ୍ୱାର ଖୋଲି ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଛନ୍ତି। 1978ରେ ଶେଷ ଥର ପାଇଁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯାଇଥିଲା, ଯାହା ପ୍ରାୟ କରିବାକୁ 76 ଦିନ ସମୟ ଲାଗିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଆଜିର ଦିନରେ ଖୋଲିଛି ରତ୍ନ ଭଣ୍ଡାର। ଧୀରେ ଧୀରେ ଗୋଟେ ପରେ ଗୋଟେ ଦ୍ୱାର ଖୋଲି ଭିତରକୁ ପ୍ରବେଶ କରୁଛନ୍ତି ନିର୍ଦ୍ଧାରିତ ଟିମ୍। ତେବେ କହି ରଖୁଛୁ, ରତ୍ନ ଭଣ୍ଡାରର ମୋଟ 7ଟି ଦ୍ୱାର ରହିଛି। ପୂର୍ବରୁ 3ଟି ଦ୍ୱାର ଖୋଲାଯାଇ ଚଳପ୍ରଚଳ କରାଯାଉଥିଲା, ହେଲେ ଆଜି ପ୍ରଥମ କରି ଚତୁର୍ଥ ଦ୍ୱାରଠାରୁ ଭିତରକୁ ସମସ୍ତ ଦ୍ୱାର ଫିଟାଯାଇ ଯାଞ୍ଚ କରାଯିବ। ତେବେ ସୁରୁଖୁରୁରେ 3ଟି ଦ୍ୱାର ଖୋଲିଲେ ମଧ୍ୟ ଏହା ପରବର୍ତ୍ତୀ ଦ୍ୱାର ଖୋଲିବା ନିହାତି ଆହ୍ୱାନପୂର୍ଣ୍ଣ ହୋଇପାରେ। ସେବାୟତ ଦେଉଥିବା ସୂଚନା ଆଧାରରେ ରତ୍ନ ଭଣ୍ଡାରର ଦ୍ୱିତୀୟ କବାଟ ଖୋଲିବା ପରେ ଅଳନ୍ଧୁ ସଫା କରିବା ପାଇଁ ଭିତରକୁ ଝାଡୁ ଯାଇଥିଲା। ଝାଡୁ ଦ୍ୱାରା ଅଳନ୍ଧୁକୁ ସଫା କରାଯାଉଛି, ଆଉ ଏହାରି ଭିତରେ ପୁରୀ ଏସ୍ପି ରତ୍ନ ଭଣ୍ଡାର ନିକଟରେ ଅଚେତ ହୋଇପଡ଼ିବା ଭୟ ବଢ଼ାଇଛି। ତେବେ ଏହି ରତ୍ନ ଭଣ୍ଡାର ଖୋଲିବା ପାଇଁ ମୋଟ 11 ଜଣ ସଦସ୍ୟ ପୂର୍ବ ନିର୍ଦ୍ଧାରିତ ସମୟରେ ଭିତରକୁ ଯାଇଛନ୍ତି। ଚାବିରେ ଖୋଲିଲାନି ରତ୍ନ ଭଣ୍ଡାର ତାଲା, ଆଉ ସୂଚନା ମୁତାବକ ତାଲାକୁ ଭାଙ୍ଗିଛନ୍ତି ଟିମ୍। ହାଇମାସ୍କ ଲାଇଟ୍ ଧରି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି 15 ଜଣିଆ ଓଡ୍ରାଫ୍ ଟିମ୍। ରତ୍ନ ଭଣ୍ଡାର ଖୋଲିବା ବେଳେ ସାପ ଥିବା ଅନୁମାନ ନେଇ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଓଡ଼ିଶା ପୋଲିସ ସୁରକ୍ଷା ଦାୟିତ୍ୱରେ ଶ୍ରୀମନ୍ଦିର ବାହାରେ କଡ଼ା ପହରା ଦେଉଥିଲେ ମଧ୍ୟ ଏବେ ଆର୍ଏଫ୍ ଯବାନମାନେ ଆଜି ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ତେଣୁ ଆଜି ଗଣତି ହେବନି, କେବଳ ଭିତର ଓ ବାହାରର ଚାବି ଖୋଲାଯିବ। ଭିତର ଓ ବାହାରର ଚାବି ଖୋଲାଯାଇ ସିଫ୍ଟିଂ କାର୍ଯ୍ୟ ହେବ। ଏଥିପାଇଁ 6ଟି ସ୍ୱତନ୍ତ୍ର ସିନ୍ଦୁକ ପ୍ରସ୍ତୁତ ହୋଇଛି। ଏହି ସିନ୍ଦୁକରେ ଅଳଙ୍କାର ସିଫ୍ଟ କରାଯାଇ ନିର୍ଦ୍ଧାରିତ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ତେବେ ପ୍ରଥମେ ବାହାର ରତ୍ନ ଭଣ୍ଡାର ପରେ ଭିତର ରତ୍ନ ଭଣ୍ଡାର ଖୋଲାଯିବ। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ବାହାର ରତ୍ନ ଭଣ୍ଡାର ଫିଟାଇ ଭିତରକୁ ପ୍ରବେଶ କରାଯାଇଛି, ଏହା ସହିତ ଭିତର ରତ୍ନ ଭଣ୍ଡାର ତାଲା ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କୁହାଯାଉଛି ଚତୁର୍ଥ ଆଉ ପଞ୍ଚମ ଦ୍ୱାର ସବୁଠୁ ରହସ୍ୟମୟ ଦ୍ୱାର, ଆଉ ସେହି କୋଠରୀ ଭିତରେ ଅଛନ୍ତି ମହାକାଳ, ତା ସହିତ ଶେଷନାଗ, ଆଉ ତାକୁ ଖୋଲିଲେ ମାଡ଼ି ଆସିବ ମହାପ୍ରଳୟ, ଆଉ ଗଡ଼ିବ ମୁଣ୍ଡ ବୋଲି ମାଳିକାରେ ବର୍ଣ୍ଣନା ହୋଇଛି। ଆଉ ଅନେକ ସେବାୟତଙ୍କ କହିବା ଅନୁସାରେ ସେଠି କଙ୍କାଳ ଆଉ ଅନ୍ୟ ମୁଣ୍ଡ ମଧ୍ୟ ରହିଛି। ତେବେ କାହା କଥାରେ କେତେ ତାତ୍ପର୍ଯ୍ୟ ରହିଛି ତାହା ଯାଞ୍ଚ ପରେ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।